ଆରେ ଆଜି ବଗିଚାରେ ପାଣି ଦେଖି ବହୁତ ଲେଟ୍ ହୋଇଗଲାଣି। ଯାଏ ଘରକୁ ଜଲ୍ଦି, ବଜାର ଯିବାକୁ ପଡ଼ିବ। ଆରେ ସାବି, ଓ ସାବି କୁଆଡ଼େ ଗଲ ବା? ଡେରି ହୋଇଗଲାଣି, ବଜାର ଯିବି। ଆଜି ରବିବାର ପରା। ଚା ଟିକେ ଆଣ, ଆଜି ଜଲ୍ଦି ପିଇକି ଯିବି। ରୋଷେଇ ଘରେ କ'ଣ କରୁଛ ମ? ହଁ ହଁ ଯାଉଛି। କ'ଣ ପାଇଁ ଏତେ ରଡ଼ି କରୁଛ? ରୋଷେଇ କରୁଥିଲି ପରା। ଆରେ ନାତି ନାତୁଣୀ ସହରରୁ ଆସିଛନ୍ତି। ବଜାରରୁ ସେମାନଙ୍କ ପାଇଁ କିଛି ଆଣିବ। ସେମାନେ ପଡ଼ିଆରେ ଖେଳୁଛନ୍ତି। ଆସୁଥିବେ ମ। ମୁଁ ଚା ଆଣି ଦଉଛି। ଚା ପିଇକି ଜଲ୍ଦି ବାହାରି ପଡ଼ ହେଲା। କ'ଣ କରିବ ମଣିଷ, ଘରେ ଏକା ତ। କେତେ କାମ କରିବି। ଆରେ କୁଆଡ଼େ ଗଲେ ସେ ରାଜୁ ପିଙ୍କି? କେତେ ଖେଳୁଛନ୍ତି ଛୁଆମାନେ ଭଗବାନ। ଆରେ ପିଙ୍କି, ସେତିକି ଖେଳିବା। ଚାଲ ଘରକୁ ଯିବା। ଘରେ ଅଜା ଆଈ ଅପେକ୍ଷା କରିଥିବେ। ଆସେ ଜଲ୍ଦି, ମୋ ପଛରେ ଜଲ୍ଦି ଯିବା ଘରକୁ। ସେଣେ ଆଈ ଜଗିଥିବ ବାଟକୁ ଆମର ଚାହିଁ। ଆରେ ଏଇ ତ ଆସିଲେଣି ରାଜୁ ପିଙ୍କି ଆଉ। ଆରେ ତମମାନଙ୍କ ଖେଳ ସରିଲା ବା। ଆଚ୍ଛା ରାଜୁ, ମୁଁ ବଜାର ଯାଉଛି। କ'ଣ ଆଣିବି ବଜାରରୁ କହ ତ? ଅଜା ଇଚିଡ଼ି ମିଚିଡ଼ି ଧାଇଁ ଚିଡ଼ି ଚିଡ଼ି, ଅଜାଙ୍କ ଘରକୁ ଆସିଛୁ ଦୌଡ଼ି। ଖାଇବୁ ଶେଉଳ ମାଛ, ବେସର ପକାଇ ଆଈ ରାନ୍ଧିଦେବେ, ଖାଇ କରିଦେବୁ ଶେଷ। ଓହୋ ବୁଝିଲି। ସାବି ବୁଝିଲ ତ, ଶେଉଳ ମାଛ। ଆଚ୍ଛା ସାବି ଗଲ, ମୁଁ ମୁଣା ବ୍ୟାଗ୍ ଆଉ 200 ଟଙ୍କା ଆଣ। ଆରେ ରାଜୁ ପିଙ୍କି, ତମେ ଦି ଜଣ ଘରେ ଥାଅ, ମୁଁ ବଜାରକୁ ଯାଉଛି ହେଲା। ବଜାରରୁ ଆସିଲେ ଏକାଠି ଶେଉଳ ଝୋଳ କରି ଖାଇବା ହେଲା। ଆରେ ମାଛବାଲି, ସେ ଶେଉଳ ମାଛଟାର ଦେଲୁ 200 ଟଙ୍କାର। ଆଜି ମୋ ନାତି ନାତୁଣୀ ଆସିଛନ୍ତି, ବହୁତ ଖୁସି ହବ, ବହୁତ ମଜା ହବ। ଜଲ୍ଦି ଦେ ଦେ। ତାପରେ ବାସୁ ଅଜା ମାଛ ନେଇକି ରାସ୍ତାରେ ଆସୁଥିବା ସମୟରେ ଗୋଟିଏ ଶବ୍ଦ ଶୁଣି ଚାରିଆଡ଼େ ଅନାଇଲେ। ଦେଖିଲେ ମୁଣାରୁ ମାଛ କହୁଛି, ପଙ୍କ ସର ସର, ଦେହଟା ମୋହର ଅସନା ଅସନା ଲାଗୁଛି। ଏହା ଦେଖି ପିଲେ ଟାପରା କରିବେ। ସତ କଥା ମୁଁ ଚାହେଁ ଅଜା ନକରି ଡେରି, ଝରଣାକୁ ମୋତେ ନିଅ। କୁଳୁ କୁଳୁ ତା ସଫା ଜଳେ ମୋ ଦେହକୁ ଗାଧେଇ ଦିଅ। ଅଜା ଭାବିଲେ ସତ କଥା, ନାତି ନାତୁଣୀ ଯଦି ଜାଣିବେ ପଙ୍କ ସର ସର ଶେଉଳ, ମୋତେ ହୀନସ୍ତା କରି ପକାଇବେ। ଯା ଶେଉଳ ଯା, ଜଲ୍ଦି ଗାଧେଇ ପକାଅ, ଆସେ ଯିବା। ଶେଉଳ ଯେମିତି ପାଣିକି ଗଲା, ଖୁସିରେ କହୁଛି, ତାକ ଧିନା ଧିକେଇ, ଅଜାକୁ ମୁଁ ଦେଲି ବୁଦ୍ଧି ଶିଖେଇ। ଟୁକ୍ ଟୁକ୍ ଟୁକେଇ, ଏତେ ଉପକାର ପାଇଁ ତୁମକୁ ମୋ ବଧେଇ। ତାପରେ ଯାଇକି ଅଜାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ଅଜା ମନ ଦୁଃଖରେ ଘରକୁ ଫେରିଲେ। ଜାଣିଲେ ଶେଉଳ ତାକୁ ବୁଦ୍ଧି ଶିଖାଇ ଦେଇଛି।